हेलो गाइस केମିତି ଅଛନ୍ତି ସମସ୍ତେ ଭଲରେ ଥିବେ। ମୁଁ ସାଗର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଜୟ ଜଗନ୍ନାଥ। କାଲି ଆମ ଗାଁକୁ ଆସିଥିଲା ଡିଜେ ମିଲନ, ତ 8 ବେସ୍ରେ ସେ କେମିତି ବଜାଉଛି ଚାଲନ୍ତୁ ଦେଖିବା।
କେମିତି ବଜେଇଲେ ଆପଣମାନେ ତ ଦେଖିଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ରହୁଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବ।